ଥୁଆମୂଳ ରାମପୁର କେନ୍ଦ୍ରସ୍ଥଳୀରେ ଆଦିପୀଠ ଇଷ୍ଟଦେବୀ ମା ମାଣିକେଶ୍ୱରଙ୍କ ମନ୍ଦିର ନିର୍ମାଣ ଏବଂ ପାଚେରୀ ନିର୍ମାଣ ପ୍ରସଙ୍ଗ ନେଇ ସ୍ଥାନୀୟ ଗ୍ରାମବାସୀ ଏବଂ ମା ମାଣିକେଶ୍ୱରୀ ମନ୍ଦିର ପୂଜା କମିଟିର କର୍ମକର୍ତ୍ତାଙ୍କ ଉପସ୍ଥିତିରେ ଏକ ବୈଠକ ବସିଥିଲା। ଉକ୍ତ ବୈଠକରେ ମୁଖ୍ୟତଃ ମା ମାଣିକେଶ୍ୱରଙ୍କ ମନ୍ଦିର ସୀମା ନିର୍ଦ୍ଧାରଣ ସହିତ ପାଚେରୀ ନିର୍ମାଣ ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା ପରେ ମନ୍ଦିର ସୀମା ମଧ୍ୟରେ ସ୍ଥାନୀୟ ମୁଷ୍ଟିମେୟ ପୁଞ୍ଜିପତି ବ୍ୟକ୍ତିଙ୍କ ବଳପୂର୍ବକ ଅକ୍ତିଆରକୁ କରାଯାଇଥିବା ଦୃଷ୍ଟିଗୋଚର ହୋଇଛି। ତେଣୁ ସରକାରୀ ଜମି ଅର୍ଥାତ୍ ମା ମା ମାଣିକେଶ୍ୱରୀଙ୍କର ଦେବୀଙ୍କ ମନ୍ଦିର ପରିସରର ସଠିକ୍ ସୀମା ନିର୍ଦ୍ଧାରଣ କରାଯାଇ ମନ୍ଦିର ପାଚେରୀ ନିର୍ମାଣ କରାଯିବା ଦାବିରେ ସ୍ଥାନୀୟ 5 ଗୋଟି ୱାର୍ଡବାସୀ ଏବଂ ମନ୍ଦିର ପୂଜା କମିଟିର କର୍ମକର୍ତ୍ତା ମିଶି ସ୍ଥାନୀୟ ଗୋଷ୍ଠୀ ଉନ୍ନୟନ ଅଧିକାରୀ ତହସିଲଦାରଙ୍କ ମହୋଦୟଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ଉକ୍ତ ଦାବିର ବିହିତ ପଦକ୍ଷେପ ଯଥାଶୀଘ୍ର ଗ୍ରହଣ କରାନଗଲେ ଆଗାମୀ ଦିନରେ ତୀବ୍ର ପ୍ରତିବାଦ ହେବ ବୋଲି ପ୍ରତିକ୍ରିୟା ପ୍ରକାଶ ପାଇଛି। କଳାହାଣ୍ଡିରୁ ହିତେଶ ନାୟକ ରିପୋର୍ଟ, ଷ୍ଟାର ଓଡ଼ିଶା। ପରିଚୟ ଟିକେ ଦେବେ। ଆଜ୍ଞା, ମୁଇଁ ଥୁଆମୂଳ ରାମପୁର ହେମନ୍ତ ନାୟକ। ଆଉ ଆଜି ଯେନ୍ ବୈଠକ ପୂଜା କମିଟି ବାଲେକେ ଯେଉଁ ନିର୍ଦ୍ଦେଶ ଥିଲା, ପୂଜା କମିଟି ବାଲେ ଯେଉଁ ଗାଁବାସୀକେ ସମସ୍ତେ 5ଟା ୱାର୍ଡ଼ର ଲୋକ ଡାକିଥିଲେ, ଆମେ ସମସ୍ତଙ୍କର ଉପସ୍ଥିତିରେ ଆମେ ଯାଇଥିଲୁ। ମନ୍ଦିରର ଯେଉଁ ବାଉଣ୍ଡ୍ରି ଦେବା ଜାଗାକୁ ଯାଇଥିଲୁ। ଯେଉଁ ପୁରୁଣା ଯେଉଁମାନେ ଅଛନ୍, ସେମାନେ ନାଇକି ଯେନ୍ ଜାଗାରେ ମାପଜୋପ ହେଇছে ସେ ଜାଗାରେ କାମ ନାଇଁ ହେଇକରି ଦୁସରା ଜାଗାରେ କାମ ହେଉଥିଲା। ତେଣୁକରି ଆମେ ଅଭିଯୋଗ କରିଛୁ ବିଡ଼ିଓ ପାଖେ ବି ଆଉ ତହସିଲଦାର ସାର୍ ପାଖରେ ବି। ଆଉ କାମଟା କିଛି ଦିନ ପାଇଁ ନାଇଁ ସମାଧାନ ହେବା ତ ଥକିତ କରାଯାଉ, ରଖାଯାଉ ବୋଲିକରି ସେ ଅଭିଯୋଗ କରବା ଲାଗି ଆମେ ବିଡ଼ିଓ ସାର୍ ପାଖେ ବି ଯାଇଥିଲୁ, ତହସିଲଦାର ସାର୍ ପାଖେ ବି ଯାଇଥିଲୁ। ଏଇଟା କିଛି ବ୍ୟକ୍ତିଗତ ସ୍ୱାର୍ଥ ପାଇଁ କରାଯାଉଛି ନା ଗାଁ ବାଲାଙ୍କ ସମସ୍ତଙ୍କ ଭଲ ପାଇଁ କରାଯାଉଛି? ଆମର ଗାଁ ବାଲାଙ୍କର ସମସ୍ତଙ୍କର ଭଲ ପାଇଁ କରାଯାଉଛି ଆଜ୍ଞା। ଆମେ ସମସ୍ତେ ଯଦି ଏଇ ସମୟରେ ଯଦି ଆମେ କିଛି ଯଦି ମାଙ୍କର ଲାଗି କିଛି ଯଦି ନାହିଁ କରିଥିବା ଆପଣ ଆଗାମୀ ଦିନରେ ସମସ୍ତେ ଆମେ ଦେଖିଲୁ ଯେ ବାଉଣ୍ଡ୍ରି ତ ଅଧା ହେଇ ସାରିଲାଣି। ଆପଣ ମାନଙ୍କୁ କିଏ ଜଣେଇଥିଲେ ନା ନାଇଁ? ନାଇଁ ଆଜ୍ଞା, କେହି ଜଣେଇ ନାହାନ୍ତି। ଆଉ ଗାଁ ବାଲାକୁ କାହାକୁ ବି ପରାମର୍ଶ ଦେଇନାହାନ୍ତି କି କାହାକୁ ଚିଠି କରାହେଇନି। ଆଜିକାଲି ଫୋନ୍ ଦୁନିଆ ବି, କାହାକୁ ଫୋନ୍ କରିକି ବି ଡକା ହେଇନି। ଏବେ ନୂଆ ଯେଉଁ ପୂଜା କମିଟି ଥିଲେ, ତାଙ୍କୁ ବି ସାର୍, ଆପଣଙ୍କର ପରିଚୟ ଟିକେ ଦେବେ। ନମସ୍କାର, ମୋର ନାଁ ଜୀବନାନନ୍ଦ ନାୟକ, ପୂଜା କମିଟିର ଜେନେରାଲ ସେକ୍ରେଟାରୀ, ଥୁଆମୂଲ ରାମପୁର। ସାର୍, ଆଜି ଯେତେ ଏଇଟା 5ଟା ୱାର୍ଡ଼ର ଲୋକ ବସିଛନ୍, କାଇଁ କାରଣ ଲାଗି ବସିଛନ୍? ଆଜି ଯେନ୍ ଲାଗି ଆମେ ସବୁ 5ଟା ୱାର୍ଡ଼କେ ଡକେଇଥିଲୁ, ପୂଜା କମିଟି ସମସ୍ତଙ୍କ ନେତୃତ୍ୱରେ ନେଇକିନା, ସମସ୍ତଙ୍କୁ ଜଣେଇକିନା ଆମେ ଆଜି ପୂଜା କମିଟି ସମସ୍ତଙ୍କୁ ଡାକିକିନା ବସିଥିଲୁ କଲ୍ୟାଣୀ ମଣ୍ଡପରେ, ଯେନ୍ଟାକି ମା ମାଣିକେଶ୍ୱରୀ ମନ୍ଦିର ପାଚେରୀକି ନେଇକିନା ବିଷୟକେ ଆମେ କହିମୁ ବୋଲିକିନା ଆଜି ସମସ୍ତଙ୍କୁ ଡକେଇଥିଲୁ। ସମସ୍ତେ ସମର୍ଥନ କରିକିନା ଆସିଥିଲେ ଆମ ସାଙ୍ଗେ। ଆସିଲା ପରେ ଆମେ ବିଡ଼ିଓ ସାର୍ ପାଖେ ଯାଇଥିଲୁ। ତାପରେ ତାଙ୍କୁ ବି ଲିଖିତ ଭାବରେ ଜଣେଇ କାଣା ଦିଆଯାଇଛି। ହେଇଥିଲା କାଜେ ଆପଣ ଡକେଇଛନ୍ ଏତେ 5ଟା ୱାର୍ଡ଼ର ଲୋକ? ଆମେ ଡକେଇବା କାରଣ ହେଲା, ଯେନ୍ ପାଚେରୀ ବନା ଯାଉଛେ, ଯେନ୍ ଜାଗାରେ ହେବା କଥା ସେ ଜାଗାରେ ନାଇଁ ହେବାର୍। ଯେତେ ଜାଗା ଛାଡ଼ି ଦେଇଛନ୍ ଯେ ସେଆଡ଼କେ ସେ ଜାଗା କେନାକେ ଫୁଲଫିଲ୍ ହଉ ବୋଲିକିନା ଆମେ ସମସ୍ତଙ୍କୁ ଡାକିଥିଲୁ ଯେ ଇ ଜିନିଷଟା ଆମର ଅଣଦେଖାରେ ହେଉଛି। ପୂଜା କମିଟି ଗୋଟେ ଥାଇକିନା ବି ସେମାନକେ ନାଇଁ କହିକିନା ଏଇଭଳିଆ କରୁଥିଲେ ବୋଲି ଆମେ 5ଟା ୱାର୍ଡ଼ର ଲୋକକେ ସମସ୍ତଙ୍କୁ ଡାକି ଆପଣଙ୍କର ପରିଚୟ ଟିକେ ଦେବେ ସାର୍। ମୋ ନାଁ ଉଦ୍ଧବ ପାତ୍ର। ମୁଁ ମାଣିକେଶ୍ୱରୀ ପୂଜା କମିଟିର ପ୍ରେସିଡେଣ୍ଟ ଅଛି। ସାର୍, ଆଜି ଯେଉଁ 5ଟା ୱାର୍ଡ଼ର ଲୋକ ଆସିକି ଏଠି ବସିଛନ୍ତି, କ'ଣ କାମ ପାଇଁ ବସିଛନ୍ତି ସାର୍? ଏଇଟା ହେଲା ଆମର ଥୁଆମୂଳ ରାମପୁର ମା ମାଣିକେଶ୍ୱରୀ ମନ୍ଦିରର ତାଙ୍କର ଜମି ବାଡ଼ି ଜମି ଚିହ୍ନଟ କରିବା ପାଇଁ ସମସ୍ତଙ୍କୁ ଡକା ହେଇଥିଲା। ଯେଉଁଟାକି ସରକାରୀ କାର୍ଯ୍ୟ କାମରେ ମାନେ ବାଡ଼ା ଦିଆହେଉଛି ପଇସାରେ, ସେଇଟା ମାପ ହେଇଛି ଗୋଟେ ଆଡ଼େ ଆଉ ସେମାନେ ବାଡ଼ା କରୁଛନ୍ତି ଗୋଟେ ଆଡ଼େ। ଆଉ ଏଇଟା ହେଲା ସେଥିପାଇଁ ଆମେ ତହସିଲଦାର ଏବଂ ବିଡ଼ିଓଙ୍କୁ ଅଭିଯୋଗ କରିଛୁ। ତାପରେ ସବ୍ କଲେକ୍ଟର